ଲୋକ ମାନେ କେନ୍ତା ହସନ୍ ଟିକେ ହସି ଦେଖିଲ ମହିଳା ମାନେ ଯେନ୍ ହସନ୍ ବାବୁ ପୁରୁଷ ମାନେ କେନ୍ତା କାନ୍ସନ୍ ତାର ଆକ୍ସନ୍ କଲ ମହିଳା ମାନେ ଯେନ୍ କାନ୍ସନ୍ କାନ୍ଦବାର ଆକ୍ସନ୍ କଲ ପୁରୁଷ ମାନେ କେନ୍ତା ଛିଡ଼ା ହେସନ୍ ତାର ଆକ୍ସନ୍ କଲ ମହିଳା ମାନେ କେନ୍ତା ଛିଡ଼ା ହେସନ୍ ପୁରୁଷ ମାନେ କେନ୍ତା ବସନ୍ ବସିକିରି ରହିସନ୍ ସେଇଟା ରିଆକ୍ସନ୍ ଟିକେ କର ମହିଳା ମାନେ କେନ୍ତା ବସନ୍ ପୁରୁଷ ମାନେ କେନ୍ତା ନାଚନ୍ ତାର ରିଆକ୍ସନ୍ ଟିକେ କଲେ ସ୍ତ୍ରୀ ଲୋକମାନେ କେନ୍ତା ନାଚନ୍